ପାଣି ଅଛି ତ ଭବିଷ୍ୟତ ଅଛି, ନଚେତ୍ କେବଳ ସଙ୍କଟ। ଆଉ ଏବେ ଏହି ସଙ୍କଟ ବିକଟାଳ ରୂପ ନେବାରେ ଲାଗିଛି, ଏମିତି ବିକଟାଳ ରୂପ ଯାହା ମଣିଷ ପାଇଁ ବହୁ ବିପଦ ଆଣୁଛି। ମଧ୍ୟପ୍ରଦେଶର ଡିଣ୍ଡୋରି ଗାଁର ଏକ ଚିତ୍ର ତ ଏମିତି କିଛି ହିଁ ବୟାନ କରୁଛି, ଯେଉଁଠି ପାଣି ପାଇଁ ମଣିଷମାନେ ପଶୁଠାରୁ ବି ବଳିଗଲେନି, ଆଉ ପଶୁଙ୍କ ମୁହଁରୁ ପାଣି ଛଡ଼େଇ ଆଣିଲେ। ଅନବରତ ଜଙ୍ଗଲ କଟା, କମୁଥିବା ପାଣି ସମସ୍ୟାରୁ କେମିତି ମୁକ୍ତି ପାଇବା, କେମିତି ମଣିଷ ହେବା ଓ ମାନବିକତାକୁ ବଞ୍ଚାଇବା, ଏକଥା ଭାବିବାକୁ କେହି ପ୍ରସ୍ତୁତ ନୁହେଁ। କିନ୍ତୁ ପାଣି ପାଇଁ ଲାଗିଥିବା ହାହାକାରରେ ଏତିକି ନିଶ୍ଚିତ ଭାବେ ହୋଇଛି ଯେ ଆମେ ଏବେ ପଶୁ ପାଲଟିବାକୁ ପ୍ରସ୍ତୁତ ହୋଇଗଲେଣି। ଆପଣ ବୁଝି ତ ପାରିଥିବେ ଏହି ପୁଅ ଉପରେ କାହିଁକି କପଡ଼ା ଢଙ୍କା ଯାଇଛି। ଯଦି ବୁଝିପାରିଲେନି ତେବେ ନିଜେ ଲୋକମାନଙ୍କ ମୁହଁରୁ ଏହା ପଛର ମୁଖ୍ୟ କାରଣ ଶୁଣନ୍ତୁ। ଧାନ ଟୋଲା ମେଁ ତିନ କୁଆଁ ହେ ବସ୍ତି ଅନ୍ଦର ଵହାଁ ପାନି ନହୀଁ ହେ। ଫିର କୈସେ ପ୍ୟାସ ବୁଝତି ଆପ ଲୋଗୋଁ କୀ? ଜଙ୍ଗଲ କିନାରେ କୁଆଁ ହେ ଵହାଁ ଥୋଡ଼ା ସା ପାନି ହେ, ଵହୀଁ ସେ ଗୁଜାରା କରତେ ହେଁ ଲୋଗ। ଦେଖନେ ମେଁ ଆରା କପଡ଼ା ଢାକ କେ ରଖେଁ, ପତ୍ଥର ରଖା ହୁଆ ଚାରୋଁ ତରଫ। କୁଏଁ କୋ ନହୀଁ ଢକେଁଗେ ତୋ ପାନି ବନ୍ଦର ପିଇ ଯାଏଁଗେ, ଇସଲିଏ ହମ ଲୋଗ ଢକ କେ ରଖତି ହେଁ ପାନି। ଏକଥା ବି ଠିକ, ଏବେ ଯେତେବେଳେ ଜଳ ସଙ୍କଟ ମଣିଷର ଅସ୍ତିତ୍ୱ ଉପରେ ସଙ୍କଟ ହୋଇ ଘୁରି ବୁଲୁଛି, ସେତେବେଳେ ଯାଇ ଲୋକେ ପାଣିର ମହତ୍ତ୍ୱ ବୁଝୁଛନ୍ତି। ଆଉ ଲୋକେ ପାଣିକୁ ବଞ୍ଚାଇବା ପାଇଁ ପଶୁମାନଙ୍କର ହକ୍ ମାରିବା ଭଳି ସ୍ତରକୁ ଆସିଗଲେଣି। ଏ ଦୃଶ୍ୟ ହେଉଛି ମଧ୍ୟପ୍ରଦେଶ ଡିଣ୍ଡୁରି ଜିଲ୍ଲା ଧାମିନଟୋଲା ଗାଁର। ଆଉ ଯେଉଁ କୂଅକୁ ଆପଣ କପଡ଼ା ଘୋଡ଼ା ହୋଇଥିବା ଦେଖୁଛନ୍ତି ତାହା ଜଙ୍ଗଲର ଖୁବ୍ ନିକଟରେ ଅଛି। ଆଉ ଏଠି ଝରି ଝରି କିଛି ଲିଟର ପାଣି ଜମା ହୁଏ, ଯାହା କିଛି ଦିନ ପୂର୍ବ ଯାଏଁ ଜଙ୍ଗଲୀ ମାଙ୍କଡ଼ମାନଙ୍କର ଶୋଷ ମେଣ୍ଟାଉଥିଲା। କିନ୍ତୁ ଏଥିରୁ ବି ଲୋକଙ୍କୁ ସମସ୍ୟା ହେଲା, ଆଉ ଏହି କୂଅ ନିକଟରେ ଆରମ୍ଭ ହୋଇଗଲା ପହରା। ଏ ପ୍ରସଙ୍ଗ ଉପରେ ସରକାରୀ କଳର ମନୋଭାବ ବି ଚିରାଚରିତ। हमारे स्तर से ये कार्रवाई करी गई है कि जहाँ जहाँ पे हैंडपम्प पर्याप्त मात्रा में नहीं है या फिर अन्य पानी का कोई स्रोत नहीं है, उसके लिए हमने परिवहन की पूरी व्यवस्था कर रखी है। ଜିଲ୍ଲା ପ୍ରଶାସନର ତର୍କ ତ ଆପଣ ବୁଝିପାରିଥିବେ, କିନ୍ତୁ ଦୁର୍ଭାଗ୍ୟର କଥା ଆମେ ଆପଣଙ୍କୁ ଏଠି ଜନପ୍ରତିନିଧିଙ୍କ ବାହାନା ବି ଶୁଣାଇ ପାରିବୁ ନାହିଁ, କାରଣ ସେମାନେ ଏଠି କେବଳ ନିର୍ବାଚନ ସମୟରେ ହିଁ ପ୍ରକଟ ହୁଅନ୍ତି। ଆଜାଦି ସେ ଆଜ ତକ୍ କିସି ପ୍ରକାର କି ୟହାଁ ପେ ସୁବିଧା ନହିଁ ହୁଆ ହେ, ନା ପାନି କି ସୁବିଧା ହେ, ନା ହେଡ଼ପମ୍ପ ହେ। ଦୋ ଚାର ଏନେ ଦୋ ହେଡ଼ପମ୍ପ ହେ, ଓ ଭି ବର୍ଷୋଁ ଖରାପ ହୋ ଚୁକି ହେ। ମଣିଷର ପ୍ରକୃତି ଭଲ ଦିନରେ ସାବଧାନତା ଭୁଲାଇ ଆରାମରେ ଶୋଇବା, ଆଉ ସମସ୍ୟା ଦିନରେ ଛାତି ପିଟି କାନ୍ଦିବା। କିନ୍ତୁ ଏବେ ମଣିଷର ଏହି ପ୍ରକୃତି ବାଘୀନ ପଶୁମାନଙ୍କର ଜୀବନକୁ ପକାଇ ଦେଉଛି ବିପଦରେ। ଆଶା କରାଯାଉଛି ଏ ଖରାପ ସମୟ ମଣିଷକୁ ମାନବିକତାକୁ ବଞ୍ଚାଇବାର ଶିକ୍ଷା ଦେବ, ଆଉ ସେମାନଙ୍କୁ ଭବିଷ୍ୟତରେ ପଶୁ ହେବାରୁ ରୋକିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।